জয় জগন্নাথ। আমার এটি যে রোষেই চালছি আমার মুখ্য স্পেশালিস্ট রোষিয়া আমার টুকন না আমার 1 নম্বর রোষিয়া তাଙ୍କ ରୋଷେଇ କେବେ ଖରାପ ନାହିଁ କୋଉଠି। କୋଉ ଆଇଟମ ହଉ ସେଟା କହିବ ନା। ଆଉ ଆଇଟମ ଆମର ଏଠି 1 ନମ୍ବର ଆଇଟମ ହଉଛି ରସା ଆଉ ମିକ୍ସଚର ଆଉ ପୁରୀ ପାସ୍ ଏଇ ସବୁ କାର୍ଯ୍ୟ ହଉଛି। ଆଉ ଆଳୁଟା ଏବେ ତ ଚୁନେଇ କାଟିବ। ଆଳୁଟା ଚୁନେଇ କାଟିବାର କାରଣ ରହୁଛି ମୁସମୁସ ଲାଗିବ, ଖାଇବାକୁ ବି ଭଲ ଲାଗିବ। ଚାଟା ପିଇ ଦିଅ। ଆଉ କାଳିଆ ଚା ଟିକେ ଦେଲେ ସେଥିପାଇଁ ଆମର ତ୍ରୁଟି ଦୋଷରୁ ଆମେ ଦୁଃଖିତ। ଚା ପିଇ ଆପଣ ତ କେବେ କ୍ଷୀରି ଦେଖିନଥିବେ, କହିଲେ ଆପଣ କ'ଣ କହିବା। ଦେଖନ୍ତୁ ଆମେ ସେଠି ବି ଲୋକ ବସୁଛନ୍ତି, ଏଠି ବସୁଛନ୍ତି, ଇଆଡ଼େ ବି ବସୁଛନ୍ତି। ଆଉ ଭାଇ ଜଣକ ଆସିଛନ୍ତି, ସେ ବହୁତ ଦୂରରୁ କେବେ କ୍ଷୀରି ଦେଖିନଥିବେ। ଏଇ ଦେଖନ୍ତୁ କ୍ଷୀରି ସବୁ ବସିଛନ୍ତି ଆମର ସବୁ। ତାପରେ ଛୋଟିଆ ପ୍ଲାକ୍ କରିଦେଇକି ମିସ୍ତ୍ରୀ ଟିକେ ଦେଖେଇ ଦିଅ। ଏଇ ଆମର ନନା ଅଛନ୍ତି ଏଇଠି। ଆଉ କିଛି ନନା ବିଷୟରେ କିଛି କହୁନା, ନନା ବିଷୟରେ କିଛି କୁହ। କୁହ ଏଟା ଛଡ଼ା ହବ। ନନା 1 ନମ୍ବର ରୋଷେଇ ଆମ ଓଡ଼ିଶାରେ, ମାନେ ଠିକ ଭଲ ଶଳା କହିପାରିବନି ଖରାପ ରୋଷେଇ। 1 ନମ୍ବର ରୋଷେଇ ଆମ ଓଡ଼ିଶାରେ, ଆମ ଏଇ ପଞ୍ଚାୟତରେ। ଏଇ ନନା ଏଇ ନନା ଏଇଟା ଆମର ଦୀର୍ଘ 7-8 ବର୍ଷ ହେଲା ଏଠି 600 ପିଲା ରୋଷେଇ କରି ଆସୁଛନ୍ତି। 1 ନମ୍ବର ରୋଷେଇ। ନନାଙ୍କ ନାଁଟା କଣ? ନନାଙ୍କ ନାଁଟା କହୁନ। ଘନଶ୍ୟାମ। ନନା ଗାଁଟି ଦେଇ ଗଲେ ପୁଣି ଆମେ ଏଇ ଗାଁଟି ଅଲ୍ ଫ୍ୟାମିଲି ବି ଦେଖନ୍ତୁ, ଫ୍ୟାମିଲି ସବୁ ନାଁଟା ଟୁକୁନୁ ଆମ କ୍ଷୀରି ହବା ଉପରେ ନନାଙ୍କ ନାଁଟା ଟିକେ କହିଲେନି ତ। ଛଣା ହେଉଛି, ଏଇ ନନା ସେପଟେ ଅଛନ୍ତି। ହଉ ଏଥର ଯାହା କହିବା କଥା ନନା ବିଷୟରେ କହିବ। ନନା ଓଡ଼ିଶାରେ 1 ନମ୍ବର ରୋଷେଇଆ। ଦେଖିଆ କୋଉ ଛଳା କହିଦବା ଖରାପ ରୋଷେଇ ବୋଲି। ନନାଙ୍କ ନାଁଟା କ'ଣ? କୁଣ୍ଠନ ଚରଣ ପଣ୍ଡା। ଘରଟା କୋଉଠି, ଜିଲ୍ଲାଟା କୋଉଠି? ରାଣୀଗଡ଼ା। ଘର ରାଣୀଗଡ଼ା, ଜିଲ୍ଲା ଯାଜପୁର। ଟୁକନ କହିଲି, ଟୁକନ ଚରଣ ପଣ୍ଡା କହିଲି ନା। ରାଣୀଗଡ଼ା ଘର, ଥାନା ପାଣିକୋଇଲି, ଜିଲ୍ଲା ଯାଜପୁର, ବ୍ଲକ କୋରେଇ। ଏ ଓଡ଼ିଶାର ଶଳା କୋଉ ରୋଷିଆ ନାହିଁ ନନା ସହିତ କାଟ ନଗେଇ ଦବ। ଆମର ନନା ଆମେ କାହାକୁ କହିବୁ ଆମ ରୋଷେଇ କ'ଣ ଖରାପ ହଉଛି? ରୋଷେଇ ଅମୃତ ଭଳିଆ ହଉଛି। ଭାଇ ପାଣି ଏଇ ଆମର ସନ୍ତ ପାଣି ପୁରେଇଲେ କହୁଛନ୍ତି ନନା ନନା ହଉଛନ୍ତି। ଏଠି ଆମର ଏଇ ପୋଟଳ ଭଜା ହେଇଗଲାଣି, ଏଠି କଞ୍ଚା ପୋଟଳ, ସେଠି କଞ୍ଚା ପୋଟଳ, ସେଠି ଇଏ। ଏଇ ଏପଟରେ ଆମର ରହିଲେ ସୋଲ, ଆଉ ଏପଟେ ଆମର ଥୋଡ଼ିନା ଆଜି ଯାଇଛନ୍ତି ତୁମେ ପଡ଼ିଆକୁ ଦେଖାଯାଉ। କୋଳି କୁଣ୍ଡୁଛ କୋଳି ଆଉ ଏତିକି କହି ଆମେ ରଖୁଛୁ। ପୁଣି ଦେଖିବା ଆର ବ୍ଲଗ୍ ଦେଖିବା।